ଆଜ୍ଞା ବାତ୍ୟା ଟାଇମ ରେ ବି ପଖାଳ ଖାଇବା ଲୋକ ଏ ତ ସାରା ଝିପି ଝିପି ବର୍ଷା ଲାଗି ରହିଛି। ବର୍ଷାକୁ ଦେଖି ମୋ ମନ ଭାରି ଖୁସି ହେଇଗଲା କି ଗୀତ ଫୀତ ସବୁ ଟିକେ ମନେ ପକେଇଦେଲେ ଗରମ ଦିନ ମାନେ ଭଲ ବର୍ଷାରେ ଟିକେ ଭିଜିଯିବା। ଥିବେ ସାଙ୍ଗମାନେ ଗୋଗୁ କେତେ ଖୁସି ଅଛି କଣ ପାଇଁ ଜାଣିଛନ୍ତି ନା ତା ବାବା କାଖେଇ ଦେଇଛି ବୋଲି ତାକୁ ସିଏ ଖୁସି ଅଛି। ତାପରେ ମୁଁ ଗୋଟେ ଚାହା ବନେଇ ଦେଇଥିଲି ସ୍ୱାମୀର ମୋର ଚା ବିସ୍କେଟ ମିଶିକି ଖାଇଥିଲୁ। ତାପରେ ଏଇ ଚୁଡ଼ି ଟା ମୋର ଭଲ ଲାଗୁଛି ନା ସାଙ୍ଗମାନେ ବଢିଆ ମତେ ତ ଭଲ ଲାଗୁଛି। ସୁନା ନାଇଁ କିଣା ଯା 150 ଟଙ୍କା ନେଇଥିଲା ଫେରିବାଲାଡୁ। ଯେହେତୁ ସ୍ଵାମୀ ବାହାରକୁ ଯାଇଥିଲେ ମୁଁ କହିଲି ଆସିଲା ବେଳେ ମୋ ପାଇଁ 500 ମୁଦି ଟଙ୍କା ଏଇଟା ଆଣିଦବ। ଗୋଡର ମୁଦି ନାହିଁ ବୋଲି ତମ ପାଇଁ ଆଣିଦେଇଥିଲେ ଆସିଲା ବେଳେ। ଏଇ ଗଣେଶ ପୂଜାରେ ଯେହେତୁ ଆଜି ଅନ୍ନ ଭୋଗ ଦିଆହେଇଥିଲା ଶାଶୁ ମା ସନ୍ଧ୍ୟା ବେଳେ ଆଣି ଦେଇଥିଲେ ଭୋଗକୁ ତ ନାଇଁ କରିବାନି। ସେଥିଲାଗି ଟିକିଏ ହିଁ ସାର ଦେଇଥିଲି ଯେହେତୁ ଚାହା ବିସ୍କେଟ ଖାଇଥିଲି। ଆଜି ବର୍ଷା ହଉ କି ବା ବାତ୍ୟା ହଉ ଗୁପଚୁପ ଟିକିଏ ଖାଇବି ମାନେ ଖାଇବି। ସାଙ୍ଗମାନେ ନମସ୍କାର ଦେଖାହବା ଆଉ ଗୋଟେ ନୂଆ ଭିଡିଓରେ।